ତୁଲାଗି ଗୋପଦଣ୍ଡ ମନାରେ କାଳିଆ ସୁନା ତୁଲାଗି ନଯିବି ଯମୁନା ରେ କାଳିଆ ସୁନା ତୁଲାଗି ଗୋପଦଣ୍ଡ ମନା ନୀତି ଏହି ବାଟେ ଯାଉ ରେ କାଳିଆ ନୀତି ଏହି ବାଟେ ଯାଉ ଘାଟର କଉଡ଼ି ମାଗିଲେ କାଳିଆ ମୁରଲୀ ବଜାଉ ଥାଉ ରେ କାଳିଆ ସୁନା ତୁଲାଗି ଗୋପଦଣ୍ଡ ମନାରେ କାଳିଆ ସୁନା ତୁଲାଗି ନଯିବି ଯମୁନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଏକ ସ୍ୱତନ୍ତ୍ର ନୀତି, କାରଣ ମହାପ୍ରଭୁଙ୍କର ଏ ମନ୍ଦିର ହେଉଛି ଆଜ୍ଞା ନୀତି ବହୁଳ ମନ୍ଦିର। ଏଠି ଅନେକ ନୀତି ରହିଥାଏ ମହାପ୍ରଭୁଙ୍କର, ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ନୀତି ରହିଥାଏ, ପ୍ରତ୍ୟେକ ସ୍ୱତନ୍ତ୍ର ତିଥିରେ, ପ୍ରତ୍ୟେକ ମାସରେ ପର୍ବରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ। ଏବଂ ସେହି ନୀତି ଭିତରୁ ଏକ ନୀତି ହେଉଛି କ'ଣ ନା ନକ୍ଷତ୍ର ବନ୍ଦାପନା ନୀତି। ନକ୍ଷତ୍ର ବନ୍ଦାପନା ନୀତି କହିଲେ ଆଜ୍ଞା ମହାପ୍ରଭୁଙ୍କର ମାନେ ଯେଉଁଦିନ ନକ୍ଷତ୍ର ପଡ଼ିଥିବ ଶ୍ରୀଜୀଉଙ୍କର, ଶ୍ରୀବିଗ୍ରହଙ୍କର, ଧରନ୍ତୁ ବଡ଼ ଠାକୁରଙ୍କର ଶ୍ରବଣା ମକର ନକ୍ଷତ୍ର, ତେଣୁ ମକର ରାଶି ଶ୍ରବଣା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଯେଉଁଦିନ ପଡ଼ିବ ସେଦିନ ତିନିବାରରେ ବନ୍ଦାପନା ହେବ, ବଡ଼ ଠାକୁରଙ୍କର ଆଉ ଗୋଟେ ଅଧିକ ବନ୍ଦାପନା ହେବ, ଇଏ ନକ୍ଷତ୍ର ବନ୍ଦାପନା। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ଯେଉଁଦିନ ପଡ଼ିବ ଏଇ ନକ୍ଷତ୍ର ବନ୍ଦାପନା ହେବ। ଏବଂ ଭଗବତୀ ଦେବୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା, ଏ ନକ୍ଷତ୍ର ଯେଉଁଦିନ ପଡ଼ିବ ସେଦିନ ବନ୍ଦାପନା ହେବ। ଏହିପରି ନକ୍ଷତ୍ର ବନ୍ଦାପନା ନୀତି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ଯେଉଁ ନକ୍ଷତ୍ର ବନ୍ଦାପନା ନୀତି, ମହାପ୍ରଭୁଙ୍କର ନକ୍ଷତ୍ର ପଡ଼ିଲେ ସେହି ଦିନମାନଙ୍କରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଯେମିତିକି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ, କାରଣ କାଳିଆ କଳା ଠାକୁର ଏପରି ଠାକୁର ଆଜ୍ଞା ଜଗତରେ ଆପଣ ଆଉ କେଉଁଠି ପାଇବେ ନାହିଁ, ଅବକାଶ ସମୟରେ ମହାପ୍ରଭୁଙ୍କର ଯେତେବେଳେ ପ୍ରାତଃ କାଳରେ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ଖୁରିନାୟକ ସେବକ ଆସିକିରି ପ୍ରଭୁଙ୍କୁ ପଞ୍ଜିକା ପଢ଼ିକିରି ପ୍ରଭୁଙ୍କୁ ସବୁଦିନ ଶୁଣାନ୍ତି ଅବକାଶ ସମୟରେ, ଜ୍ୟୋତିଷ ସେବକ ମହାପ୍ରଭୁଙ୍କୁ, ମଣିମା ଆଜି ଆପଣଙ୍କର ରାଶି ନକ୍ଷତ୍ର ଫଳ ହେଉଛି ଏଇଆ, ମହାପ୍ରଭୁଙ୍କୁ ପଢ଼ିକିରି ଶୁଣେଇଥାନ୍ତି। ଏମିତି ଆଉ କେଉଁଠି ଠାକୁର ଅଛନ୍ତି କହିଲେ ଶ୍ରୀଷ ମାନୁଷ ଲୀଳା, ଯେଉଁଠି ପ୍ରଭୁ ମନୁଷ୍ୟ ପରି ଲୀଳା କରୁଛନ୍ତି। ମନୁଷ୍ୟ ଯେମିତି ପ୍ରତ୍ୟେକ ଦିନ ସକାଳୁ ତା'ର ରାଶି ନକ୍ଷତ୍ର କ'ଣ ଅଛି ଟିକେ ବୁଝିଥାଏ ଜ୍ୟୋତିଷଙ୍କ ଠାରୁ, ବା ଆଜିକାଲି ଆମେ ସମସ୍ତେ ଖବରକାଗଜ ହଉ ଯେଉଁଥିରେ ହଉ ରାଶିଫଳ ଟିକେ ଆମର ଦେଖିଥାଉ, ସେହିପରି ମହାପ୍ରଭୁ ମଧ୍ୟ ଅବକାଶ ସମୟରେ ପ୍ରତ୍ୟେକ ଦିନ ମହାପ୍ରଭୁ ତାଙ୍କର ରାଶି ଫଳକୁ ଶୁଣିଥାନ୍ତି। ତେଣୁ ମହାପ୍ରଭୁଙ୍କ ରାଶି କ'ଣ, ଜଗନ୍ନାଥ ମହାପ୍ରଭୁଙ୍କର ରାଶି ବୃଷ ରାଶି, ନକ୍ଷତ୍ର ହେଉଛନ୍ତି ରୋହିଣୀ ନକ୍ଷତ୍ର, ଏବଂ ବଡ଼ ଠାକୁରଙ୍କର ରାଶି ହେଉଛନ୍ତି ମକର ରାଶି, ଶ୍ରବଣା ନକ୍ଷତ୍ର, ଏବଂ ଭଗବତୀ ଦେବୀ ସୁଭଦ୍ରାଙ୍କର ରାଶି ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର। ଏହିପରି ଭାବରେ ଖୁରିନାହକ ସେବକ ମହାପ୍ରଭୁଙ୍କର ଜ୍ୟୋତିଷ ସେବକ ପ୍ରତ୍ୟେକ ଦିନ ଅବକାଶ ସମୟରେ ତ ମହାପ୍ରଭୁଙ୍କୁ ତାଙ୍କର ରାଶି ନକ୍ଷତ୍ର ଫଳ ସବୁ ଶୁଣେଇ ଦେଇଥାନ୍ତି, କିନ୍ତୁ ଯେତେବେଳେ ନକ୍ଷତ୍ର ବନ୍ଦାପନା ନୀତି, ଯେଉଁଦିନ ନକ୍ଷତ୍ର ବନ୍ଦାପନା ନୀତି ଥିବ, ଯେଉଁଦିନ ନକ୍ଷତ୍ର ପଡ଼ିଥିବ ସେହିଦିନ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଯେହେତୁ ଆଜି ରୋହିଣୀ ନକ୍ଷତ୍ର ଏବଂ ମହାପ୍ରଭୁଙ୍କର ବୃଷ ରାଶି, ତେଣୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଇଏ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହେବ। ଏ ନୀତି କେତେବେଳେ ଅନୁଷ୍ଠିତ ହୁଏ ନା ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ବଡ଼ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଯେତେବେଳେ ନକ୍ଷତ୍ର ବନ୍ଦାପନା ନୀତି ଯେଉଁଦିନ ପଡ଼ିଥାଏ, ଗୋଟିଏ ଅଧିକ ବନ୍ଦାପନା ହୋଇଥାଏ, ତିନିବାରରେ ବନ୍ଦାପନା ହୁଏ, କିନ୍ତୁ ଯେଉଁଦିନ ଯେଉଁ ପ୍ରଭୁଙ୍କର ପଡ଼ିଥିବ, ମହାପ୍ରଭୁଙ୍କର ପଡ଼ିଥିବ ସେଦିନ ମହାପ୍ରଭୁଙ୍କ ବାଡ଼ରେ ଗୋଟେ ଅଧିକ ହେବ, ବଠାକୁରଙ୍କର ଯେଉଁଦିନ ପଡ଼ିଥିବ ସେଦିନ ବଠାକୁରଙ୍କର ବାଡ଼ରେ ଗୋଟେ ଅଧିକ ହେବ, କିନ୍ତୁ ଦେବୀ ସୁଭଦ୍ରାଙ୍କର ସେଇ ଗୋଟିଏ ହିଁ ବନ୍ଦାପନା ହୋଇଥାଏ, ନକ୍ଷତ୍ର ବନ୍ଦାପନା ଯେତେବେଳେ ପଡ଼ିଥାଏ ମହାପ୍ରଭୁଙ୍କର। ଏହିପରି ଭାବରେ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ପୂଜାପଣ୍ଡା ସାମନ୍ତ ମହାଭାଗ, ପତି ମହାପାତ୍ର ମହାଭାଗ ଏବଂ ମୁଦିରସ୍ଥ ସେବକ ମହାପ୍ରଭୁଙ୍କର ବନ୍ଦାପନା ନୀତି କରିଥାନ୍ତି, କର୍ପୂର ଆଳତି ହେବ, ବନ୍ଦାପନା ହୋଇଥାନ୍ତି ମହାପ୍ରଭୁ। ତେଣୁ ସେହି ମହାପ୍ରଭୁଙ୍କର କେତେ ଯେ ଲୀଳା ପ୍ରଭୁ କରୁଛନ୍ତି, ନୀଳ କନ୍ଦରରେ, ନିବୃତ କନ୍ଦରରେ ବିରାଜମାନ ହୋଇଛନ୍ତି, କେତେ ରୀତିନୀତି ଲୀଳା ଏଠି ରହିଛି, ପ୍ରତ୍ୟେକ ଗୋଟି ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର। ସେହିପରି ଭାବରେ ଏ ନକ୍ଷତ୍ର ବନ୍ଦାପନା ନୀତି ଆଜି ମହାପ୍ରଭୁଙ୍କର ଆଳତି ହେବେ, ମହାପ୍ରଭୁ ବନ୍ଦାପନା ହେବେ ମୁଦିରସ୍ଥ
बड़ ठाकुर बाड़े एवं पति महापत्र महाभाग देवी सुभद्रा बाड़े पूजापुण्य सामंत महाभाग जगन्नाथ महाप्रभु बाड़े वंदापना करपरी भाव में आज श्रीमंदिर नक्षत्र वंदापना नीति रोहिणी वृष नक्षत्र वंदापना श्री जगन्नाथ महाप्रभुंर वंदापना नीति अनुष्ठित होता है। जय जय जगन्नाथ, जय जय जगन्नाथ, जय जय श्री जगन्नाथ।